ମୋର ପ୍ରିୟ ଭକ୍ତଗଣ, ପ୍ରଭୁଙ୍କ ବାଣୀ ପ୍ରଶଂସିତ ହେଉ। ମୁଁ ଅରୁଣ ପିୟସ ମାଡଲି ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ନଭେମ୍ବର ମାସର 29 ତାରିଖ 2025 ବର୍ଷର ଏକାଦଶ ମାସ। ଝାଡ଼ଖଣ୍ଡ ରାଜ୍ୟର ବାଲାମୁ ଜିଲ୍ଲାରେ ସ୍ୱଳ୍ପ ବର୍ଷା ଯୋଗୁଁ ଆଜି ଯାନବାହନ ଚଳାଚଳର ତୃତୀୟ ଦିନ ଏବଂ ନିର୍ଜନ ଜଙ୍ଗଲରେ ଶବ୍ଦ ଶୁଣାଯାଉଛି। ତାଙ୍କ ଗୋଟିଏ କଥାକୁ ଉଲ୍ଲେଖ କରି ମୁଁ ବାଇବଲ ପଦରେ କହିଥିଲି। ଗୀତ ସଂହିତା ଅଧ୍ୟାୟ 1 ପଦ 1 ଏବଂ 2 ପଢ଼ି ମୁଁ କହିଲି, ଯେଉଁ ବ୍ୟକ୍ତି ଦୁଷ୍ଟଙ୍କ ଯୋଜନାରେ ଚାଲେ ନାହିଁ, ପାପୀମାନଙ୍କ ରାସ୍ତାରେ ଠିଆ ହୁଅ ନାହିଁ, କିମ୍ବା ଉପହାସକାରୀଙ୍କ ଆସନରେ ବସେ ନାହିଁ, କିନ୍ତୁ ତାଙ୍କର ଆନନ୍ଦ ପ୍ରଭୁଙ୍କ ନିୟମରେ ଅଛି ଏବଂ ତାଙ୍କ ନିୟମ ଉପରେ ସେ ଦିନରାତି ଧ୍ୟାନ କରନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୋର ଚ୍ୟାନେଲରେ ଅଷ୍ଟି ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।